ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ଆସିକି ପହଞ୍ଚିଲି ଆପଣମାନଙ୍କର ଆମର ସମସ୍ତଙ୍କର ସହର ଭୁବନେଶ୍ୱର। ତ ମୁଁ ଏବେ ଅଛି ମାଷ୍ଟର କ୍ୟାଣ୍ଟିନ୍ ଛକ ପୁରା ଏକଦମ ଲାଲଚନ୍ଦ ଜୁଏଲର୍ ସାମ୍ନାରେ, ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ସାମ୍ନାରେ ଅଛି, ନାଁ ହେଲା ଓ କରିମ, ନାଁଟା ଶୁଣିଛି ଆଉ ଇଚ୍ଛା ହେଲା ଟିକେ କ'ଣ ଖାଇବା। ଆକ୍ଚୁଆଲି କିଛି ଗୋଟେ କାମରେ ଆସିଥିଲି ଆଉ ତ ଯେହେତୁ ଭୋକ ଲାଗିଲାଣି ଭାବିଲି ଟିକେ କ'ଣ ଖାଇଦେବା। ତ ଓ କରିମ ଯିବା, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଠାରେ ଅଛି ଲାଲଚନ୍ଦ ଜୁଏଲର୍ସ, ଏଇଟା ହେଉଛି ମେନ୍ ଛକଟା, ଏକଦମ ସାଇଟ୍ରେ ଅଛି ଲାଲଚନ୍ଦ ସାମ୍ନାରେ। ଓ କରିମ ବା ଏକ ନମ୍ବର। ଆଚ୍ଛା, ମୁଁ ଏବେ ମଗେଇବି ପ୍ରନ୍ ଚିଲି ମଟନ ଆଇଟମ୍ରେ। ଆମେ ମଟନ କରି ରଖିବା ଯଦି ଟିକେ ଗ୍ରେଭି ରହିବ। ତ ଆମେ ମଗେଇବା ଚିକେନ ଟାଙ୍ଗରି ବିରିୟାନୀ, ଯେଉଁଟା ୱାନ୍ ପିସ୍ ରହିବ ଯଦି 170 ଟଙ୍କା, ଟୁ ପିସ୍ ରହିଲେ 220, ଥ୍ରୀ ପିସ୍ ରହିଲେ 270, ମାନେ ତିନିଟା ଲେଗ୍ ପିସ୍ ରହିବ। ତ ସାଙ୍ଗମାନେ ଆପଣମାନେ ଯେମିତି ସମସ୍ତେ କହିଥିଲେ କି ଓ କରିମରେ ଚିକେନ ବିରିୟାନୀଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। ତ ଆମେ ଓ କରିମରେ ଚିକେନ ବିରିୟାନୀଟା ଫାଷ୍ଟ ଟ୍ରାଏ କରିବା। ମୁଁ ତା ସାଙ୍ଗରେ ନା ଟିକେ ମଟନ ବି ମଗେଇଛି ଆଉ ରାଇସ୍ ବି ମଗେଇଛି। ଆମର ଭିଡ଼ିଓ ହେବ, ମଟନ ଟିକେ ରହିବନି ମାନେ ଏଇଟା ହେବନି। ଓକେ ନା, ଖାଇବା ଆସିକି ପହଞ୍ଚିଗଲା। ଫାଷ୍ଟ ଟାଇମ୍ ପାଇକରିବା ବିରିୟାନୀ, ଯେମିତି କହିଥିଲି କି 2 ପିସ୍ ରହିବ ଲେଗ୍ ପିସ୍, ତାପରେ 2 ପିସ୍ ହିଁ ଅଛି। ଯେଉଁଟା ହେଉଛି ଦେଖିକି ଜାଣିପାରୁଥିବେ ଆଉ। ମଟନଟା ହେଲା ଆମ ଘରେ ଆହୁରି ଗୋଟେ ବଢ଼ିଆ ଆଇଟମ୍ ଆସିଛି, ଦେଖୁଛି ଏଇଟା ହେଉଛି ପ୍ରନ୍ ଚିଲିଟା। ତାପରେ ଚିକେନ ଆଣିବ ମେନ୍ ଚଏସ୍ ଏଇଟା ବର୍ତ୍ତମାନ ଆଜିର।
ଆଇଟମଟା ଗୋଟେ ବଢ଼ିଆ ଲାଗିଲା। ଭାତର ଯେଉଁ ମଜା ମାନେ ଖିଆ ପିଆ ସରିଲା ଆଉ ବିଲ୍ ଦେଇ ପଳେଇ ଆସିଲି। ଆଉ କ'ଣ କ'ଣ ଖାଇଲି ଆଉ କେମିତି କ'ଣ ଟେଷ୍ଟ ଲାଗିଲା ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁ ଆପଣମାନେ କହିଥିଲେ ବିରିୟାନୀ କଥା କହୁଛି କେମିତି କ'ଣ ଲାଗିଲା, ଭଲ ଲାଗିଲା ବିରିୟାନୀ। ଆଉ ମୁଁ ଗୋଟେ ପ୍ରନ୍ ଆଇଟମ୍ ମଗେଇଥିଲି, ପ୍ରନ୍ଟା ବି ଭଲ ଲାଗିଲା, କିନ୍ତୁ ମଟନ୍ଟା ଯେଉଁ ମଗେଇଥିଲି ଏତେ ଖାସ୍ ଲାଗିଲାନି ବୁଝିହଉଛନ୍ତି ନା। ପ୍ରନ୍ ଚିଲିର ଦାମ୍ ଥିଲା 300 ଟଙ୍କା, ଯେହେତୁ ରେଷ୍ଟୁରାଣ୍ଟ ବାଲା ପ୍ରାଇସ୍ ଥିଲା, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗିଲା। ବିରିୟାନୀ ଚିକେନ୍ ଟାଙ୍ଗିଡ଼ି ଫୁଲ୍ 220 ଟଙ୍କା, ଯେଉଁଟାକି 170 ଟଙ୍କା ହେଉଛି ତା'ର ସିଙ୍ଗିଲ୍ ପିସ୍ ଚିକେନ୍ ଟାଙ୍ଗିଡ଼ି, ଆଉ 2 ଟା ନେଲେ 220 ଟଙ୍କା, 3 ଟା ନେଲେ 270। ଆଉ ମଟନ୍ କରିଟା ବି 300 ଟଙ୍କା, ବଟ୍ 300 ଟଙ୍କା ହିସାବରେ ଏତେ ଖାସ୍ ଲାଗିଲାନି। ଆଉ ଆଉ ରାଇସ୍ଟା ଗୋଟେ 50 ଟଙ୍କା, ଟୋଟାଲ୍ ହେଲା 935 ଟଙ୍କା। ଆଉ ଜାଗାଟା ଆପଣମାନଙ୍କୁ ଯେମିତି ମୁଁ କହିଲି, ଇଏ ହେଉଛି ପୁରା ଏକଦମ ମାଷ୍ଟର କ୍ୟାଣ୍ଟିନ୍ ଛକ, ଆର୍ ୟାର ଅପୋଜିଟ୍ରେ ଆପଣ ପାଇପାରିବେ ଲାଲଚନ୍ଦ ଜୁଏଲର୍ସ। ଆଉ ଏଇଟା କ'ଣ, ଏଇଟା ତ ଏଇଥିରେ ବି ଲେଖା ହେଇଛି ଯଜାତି କମ୍ପ୍ଲେକ୍ସ, ହୋଟେଲ୍ ଯଜାତି କମ୍ପ୍ଲେକ୍ସ। ଆଉ ଭିଡ଼ିଓଟା ଛୋଟ ଭାଇ ଦେଖିକି ଟିକେ ନିହାତି ମିସ୍ କରିବ ଏମିତି ଖାଇବାକୁ, କିନ୍ତୁ ଆପଣମାନେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା, ଆଉ କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଆଉ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ଦେଖାବା ନୂଆ ଭିଡ଼ିଓ ସହିତ, ଟିଲ୍ ଦେନ୍ ଜୟ ହିନ୍ଦ୍ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।